ପାହାଡ଼ ଗଛଲତା ଘେରରେ, ପ୍ରକୃତିର ନିକଟରେ କିନ୍ତୁ ବିକାଶଠୁ ଦୂରରେ। କଟକ ଚୌଦ୍ୱାର ମଙ୍ଗରାଜପୁରର ବଞ୍ଜି ଆମ୍ବ ଗାଁ ମୁଖ୍ୟ ରାସ୍ତାରୁ ମାତ୍ର 13 କିଲୋମିଟର ଦୂର, କିନ୍ତୁ ସବୁ ସୁବିଧାରୁ ଅନେକ ଦୂରରେ। ଚାଲନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ, ରାଜ୍ୟରେ ଆଜି ବି ଏମିତି ଇଲାକା ଅଛି ଯେଉଁଠି ରାଜ୍ୟ ସରକାର ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ଗାଁକୁ ଯିବା ରାସ୍ତା ଆପଣଙ୍କୁ ପ୍ରକୃତିର ସୁନ୍ଦରତା ତ ଦେଖାଇବ, କିନ୍ତୁ ଆଜିର ସମୟ ଅନୁସାରେ ସୁବିଧା ଗ୍ରାମବାସୀଙ୍କ ପାଇଁ ବଡ଼ ଦାମିକିଆ ସମ୍ପଦ। ଏ ପୁଣି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୋଷ୍ୟ ଗାଁ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛି। ଗାଁରେ ଅବ୍ୟବସ୍ଥାର ତାଲିକା ଲମ୍ବା, ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଆଉ ଯାହାକୁ ରାସ୍ତା କୁହାଯାଉଛି ତାର ଚିତ୍ର ବି ଆପଣ ଦେଖନ୍ତୁ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପରିମଳ କଥା ତ ନ କହିବା ଭଲ। 35ରୁ ଅଧିକ ପରିବାରଙ୍କ ଜୀବନ କିଛି ଏଭଳି ହିଁ କଟୁଛି। ଆଜ୍ଞା, 14-15 ବର୍ଷ ରହିଲୁଣି, ତ ପାଣିର ସୁବିଧା ନାହିଁ, କି ଖାଇବା ପିଇବା ସୁବିଧା ନାହିଁ, କି ରାସ୍ତାଘାଟ ସୁବିଧା ନାହିଁ। ତାପରେ ଆଉ ଘର ଉଠିବ ବୋଲି ଉଠେଇବାକୁ ମଡ଼ାଣ ଦେଇଥିଲେ ଯେ ସେ ମଡ଼ାଣ ବି ରହିଗଲାଣି। ଆଉ ଭୋଟ୍ ବେଳେ ତ ଭୋଟ୍ ନେବାକୁ ଆସି କୁଣ୍ଠ ମୁଣ୍ଠ କରୁଛନ୍ତି, ନିଜର ଭଳି ଆଉ କ'ଣ। ଆଉ ଭୋଟ୍ ଗଲାଠୁ ଗଲା, ଆଉ କେହି କାହାର ପଚାରିବାକୁ ଯିବେ ନାହିଁ, କି ହଁ ଦେଉଛି ବାବୁ ଦେଉଛନ୍ତି ଘର। ଆଉ ସେମାନେ ସରକାରଙ୍କ ସୁବିଧାରୁ, ବହୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଠିକାର ପିଲାମାନେ ଶିକ୍ଷା ପାଇପାରୁନାହାନ୍ତି, ଯେହେତୁ ଛୋଟ ଗାଁ, ସେଠି ସ୍କୁଲ ତିଆରି କରିବା ବି ସମ୍ଭବ ହୋଇପାରୁନାହିଁ। ଅନେକ ସରକାରଙ୍କର ପ୍ରତିଶ୍ରୁତି ଦିଆଯାଉଛି ଯେ ସେ ଗାଁକୁ କୁଚିଲା ନୂଆ ଗାଁ କି ରାମଚନ୍ଦ୍ରପୁର ବେରଣାଡ଼େ ସ୍ଥାନାନ୍ତରିତ କରାଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲର ରାସ୍ତା ବି ଦୂରରେ, ଶିକ୍ଷାରୁ ଦୂରରେ ଏ ଅଞ୍ଚଳର ପିଲା। ରାସ୍ତା ନଥିବାରୁ ରୋଗରେ ପଡ଼ିଲେ 5 କିଲୋମିଟର ଭାରରେ ଭୁଆ ହୁଅନ୍ତି। ଆଗକୁ ସମସ୍ୟା କଥା କହିବା ଆଗରୁ ଆପଣଙ୍କୁ ରାଜ୍ୟ ସରକାରଙ୍କ ସ୍ଲୋଗାନ କହିବାକୁ ଚାହିଁବୁ। ମାଆଙ୍କୁ ସମ୍ମାନ, ଗାଁକୁ କାମ ଓ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। କିନ୍ତୁ ଏଠି ଥିବା 35ରୁ ଅଧିକ ପରିବାର ଭିତରୁ କାହା ଭାଗ୍ୟରେ ବି ପକ୍କା ଘର ନାହିଁ। ସ୍ୱଚ୍ଛ ଭାରତ ଯୋଜନା ଏଠି କାର୍ଯ୍ୟକ୍ଷମ ହେଉନି, ପିଇବା ପାଣି ପାଇଁ ଗୋଟିଏ ନଳକୂପ ହିଁ ଭରସା। ସେପଟେ ଅବ୍ୟବସ୍ଥାକୁ ନେଇ ଟାଙ୍ଗି ଚୌଦ୍ୱାର ବ୍ଲକ ବିଡିଓ ବିନୋଦ ସେନାପତିଙ୍କ ସଫେଇ, ସମସ୍ତଙ୍କୁ ଅନ୍ୟତ୍ର ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ତ ଉଠେଇଦେବାର ଆମର ବ୍ୟବସ୍ଥା କରାହଉଛି ଆପଣଙ୍କର ସେ ଯୋଉ ବନ୍ଧ ଏପଟେ, ସେ କୋଚିଲା ନୂଆ ଗାଁରେ ତାଙ୍କ ପାଇଁ ସରକାରୀ ଜାଗା ମଧ୍ୟ ଠିକ କରାହେଇଛି, ସେଠି ପ୍ରୋସେସିଂରେ ଅଛି। ସେଠୁକୁ ସେମାନେ ଉଠି ଆସିଲେ ତାଙ୍କୁ ସେଠି ଘର, ଅନ୍ୟାନ୍ୟ ସୁବିଧା, ସବୁ ସୁବିଧା ତାଙ୍କୁ ମିଳିଯିବ ସେଠି। ଏ ଗାଁରେ ତ ଆମର ପୂର୍ବପୁରୁଷ ଅମଳ ରହି ଆସିଲେଣି, ଏ ଗାଁରେ ଆମର କୌଣସି ସୁବିଧା ନାହିଁ। ସ୍କୁଲ ନାହିଁ, ଛୁଆଙ୍କୁ ପଢିବା ପାଇଁ ଅଙ୍ଗନବାଡ଼ି ନାହିଁ, ବହୁତ ଅସୁବିଧା ହେଉଛି। ଆମର ଏଠି ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଦୋକାନ ହାଟ ବଜାର ହାଟ ଯିବା ପାଇଁ ବହୁତ ଅସୁବିଧା ହେଉଛି, ପିଇବା ପାଣି, ଗାଧୋଇବା ପାଣି ସବୁ ଅସୁବିଧା ହେଉଛି। ନା ଏଠି ଅଛି ରାସ୍ତା, ନା ଏମାନଙ୍କୁ ମିଳୁଛି କୌଣସି ସରକାରୀ ସୁବିଧା। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର କେବେ ୟାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ବାଞ୍ଜିଆମ୍ବାରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।